ସମସ୍ୟାକୁ ନେଇ ଡରୁଛନ୍ତି କି? ତ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ତୃତୀୟ ଶ୍ଲୋକ ଶୁଣନ୍ତୁ। ଜୟ ଜଗନ୍ନାଥ। ଆଜି କଥା ହେବା ଭଗବତ ଗୀତା ଅଧ୍ୟାୟ 2 ଶ୍ଲୋକ 3 ବିଷୟରେ। ଶ୍ଲୋକ 3ରେ ଆମକୁ କେଉଁ ଶିକ୍ଷା ମିଳିଥାଏ? ଭଗବତ ଗୀତା ଅଧ୍ୟାୟ 2 ଶ୍ଲୋକ 3ରେ ଆମକୁ ଏହି ଶିକ୍ଷା ମିଳିଥାଏ ଯେ ଆମକୁ କଷ୍ଟ ଓ ସଙ୍କଟ ସମୟରେ କାୟରତା ଓ ଆଳସ୍ୟକୁ ଛାଡ଼ିବାକୁ ହେବ। ଆମେ ଆମର ଦାୟିତ୍ୱକୁ ପାଳନ କରିବା ଉଚିତ। ଜୀବନର କୌଣସି ସମସ୍ୟାକୁ ନେଇ ଡରିବା ବଦଳରେ ସେହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜର ସାହସକୁ ବଢ଼ାଇବାକୁ ପଡ଼ିବ, ନିଜ ଉପରେ ଭରସା ରଖିବାକୁ ପଡ଼ିବ। ବିଶ୍ୱାସ ରଖି ସେହି ସମସ୍ୟାର ସମାଧାନ କରିବା ଦ୍ୱାରା ଆମେ ସେହି ସମସ୍ୟାରୁ ସଫଳତା ପ୍ରାପ୍ତ କରିପାରିବା। ଅର୍ଜୁନଙ୍କର ସବୁଠୁ ବଡ଼ ସମସ୍ୟା କ'ଣ ଥିଲା? ତାଙ୍କ ପରିବାର ଲୋକ। କାହିଁକିନା ତାଙ୍କ ପରିବାର ସମସ୍ତେ ତାଙ୍କ ଆଗରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ। ସେଥିପାଇଁ ଅର୍ଜୁନ ନିଜ ଭିତରେ କାୟରତା ଆଉ ନିଜର ଆଳସ୍ୟକୁ ପ୍ରକଟ କଲେ, ଯାହାଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି ଆମକୁ ଏମିତି ସମୟରେ ନିଜ କାୟରତାକୁ ଆଉ ନିଜର ଆଳସ୍ୟକୁ ଛାଡ଼ିବାକୁ ହେବ, ଆମକୁ ଯୁଦ୍ଧ କରିବାକୁ ହେବ। କାହିଁକିନା ଆମେ ଏହି ସମୟରେ ଯଦି ଆମେ ନିଜର ସମସ୍ୟାକୁ ସମାଧାନ ନ କରିବା, ତା'ର ସମ୍ମୁଖୀନ ନ ହେବା, ତାହେଲେ ଆମେ ନିଶ୍ଚୟ ଆଳସ୍ୟ ଓ କାୟରତାର ବଶବର୍ତ୍ତୀ ହେଇପାରିବା।